ଆଉ ଆମ ଯାତ୍ରା ପ୍ରେମୀ ମାନେ ଏଇ ଯାତ୍ରା ସିନ୍ କୁ ଦେଖିବା ପାଇଁ 300 400 500 ଟଙ୍କା ଖର୍ଚ୍ଚ କରୁ ଆଉ ତାପରେ ମା ଜଣଙ୍କ ଭିକ ମାଗୁଛନ୍ତି ତାଙ୍କୁ ବି 200 300 500 ଟଙ୍କା ଦେଇଦେବୁ କାହିଁକିନା ଆମେ ତାଙ୍କ ଡ୍ରାମାରେ ତାଙ୍କ ଅଭିନୟରେ ପୁରା ଭରପୁର ହେଇଯାଉ ଆଉ ତାଙ୍କର ଦୁଃଖକୁ ଆମେ ବୁଝି ତାଙ୍କୁ ଦାନ କରୁ ନୁହେଁ ସେଇଟା ସେମାନେ ଡ୍ରାମା କରନ୍ତି ଅଭିନୟ କରନ୍ତି ଆଉ ସେ ଅଭିନୟ କରିକି ତାଙ୍କ ଦୁଃଖକୁ ଆମକୁ ଆମ ସାମ୍ନାରେ ଏମିତି ରଖନ୍ତି ଆମେ ପୁରା ମର୍ମାହତ ହେଇଯାଉ ଆଉ ତାଙ୍କୁ କିଛି ଆମେ ଦାନ ଦଉ ସେଇ ଭଦ୍ର ବ୍ୟକ୍ତି ଆଉ ସେଇ ଭଦ୍ର ମହିଳା ଯେଉଁମାନେ ରାସ୍ତାରେ ଯିବା ବେଳେ ରାସ୍ତା କଡ଼ରେ ବା ମନ୍ଦିର ସାଇଡ୍ରେ ଯେଉଁ ଭିକାରୀ ମାନେ ଭିକ ମାଗନ୍ତି ତାଙ୍କୁ ଗୋଟେ ଟଙ୍କା ବି ଡ୍ରାମା କରୁଥିବା ଅଭିନୟକୁ ଦେଖିବା ପାଇଁ ତାଙ୍କୁ ଗାଡ଼ି ପଛେ ପଛେ ବୋଲୁ ଆଉ ଏଇ ଅଭିନୟ କରୁଥିବା କଳାକାରମାନେ ଆମକୁ ଗୋଟେ ଟଙ୍କାରେ ବି ପଚାରନ୍ତି ନାହିଁ ଆଉ ସେଇମାନଙ୍କୁ ଦେଖିବା ପାଇଁ 400 ଟଙ୍କା 500 ଟଙ୍କା ଟିକଟ କାଟିକି ଆଉ ତାଙ୍କ ଡ୍ରାମାରେ ମନୋନୀତ ହେଇକି ତାଙ୍କୁ ଦାନ କରିକି ଆସୁ 400 500 ଟଙ୍କା କିନ୍ତୁ ଗୋଟେ ସତରେ ଦୁଃଖ ପାଉଥିବା ଭିକାରୀକୁ ଆମେ ଗୋଟେ ଟଙ୍କା ଦେବାକୁ ଇଚ୍ଛା ପକାଇ ଏଇଭଳି ମିଛମିଛିକା ଡ୍ରାମା କରୁଥିବା କଳାକାରଙ୍କୁ ଭିକ ଦେବା ଅପେକ୍ଷା ଯେ ସତରେ ଜୀବନ ସଂଗ୍ରାମରେ ହାରି ଯାଇଛନ୍ତି ତାଙ୍କମାନଙ୍କୁ କିଛି ନା କିଛି ଦାନ କରନ୍ତୁ ଦେଖିବେ ଆପଣଙ୍କ ଦିନ ଗୁଡ଼ିକ ଭଲରେ କଟିବ। ଜୟ ଜଗନ୍ନାଥ।